ପିଏମ୍ କିଷାନ ଯୋଜନା। ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା। କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମିତ ରାଜ୍ୟଗୁଡ଼ିକ ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶରେ ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶରେ ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000। ବାର୍ଷିକ ତିନୋଟି କିସ୍ତି ଜାରି ହୋଇଥାଏ। ସାଧାରଣତଃ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଜାରି କରାଯାଏ, ସେତେବେଳେ ଏକକାଳୀନ ଦେଶର ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଏ। ତଥାପି ଏଥର ଆଶା କରାଯାଉଛି ଯେ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିସ୍ତି ପାଇପାରନ୍ତି। ପ୍ରକୃତରେ କେନ୍ଦ୍ର ସରକାର ସମ୍ପ୍ରତି ସୂଚାଇ ଦେଇଛନ୍ତି ଯେ ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଜାରି କରାଯିବ। ସେପ୍ଟେମ୍ବର ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ଏବଂ ପଞ୍ଜାବର ବନ୍ୟା ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ସମୀକ୍ଷା କରିବା ପରେ ଯୋଜନାରେ ଏକ ଆଗୁଆ କିସ୍ତି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଗୁଆ ପ୍ରଦାନ ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ ସମୟୋଚିତ ସହାୟତା ପ୍ରଦାନ କରିବେ। ଏହି ପଦକ୍ଷେପ ଚାଷୀଙ୍କ ଆର୍ଥିକ ବୋଝ ହ୍ରାସ କରିବ। ବନ୍ୟା ପ୍ରବଣ ଅଞ୍ଚଳରେ ରିଲିଫ ପଦକ୍ଷେପ ସ୍ୱରୂପ 21ତମ କିସ୍ତି ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ। ଏହି ଆଗୁଆ ପ୍ରଦାନ ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ ସମୟୋଚିତ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ଏହି ପଦକ୍ଷେପ ପାର୍ବଣ ଋତୁରେ ଚାଷୀ ଆର୍ଥିକ ଚାପକୁ ହ୍ରାସ କରିବ।